ेजा पद्मस्तनस्ता विपुल विपुलकटित पद्मपत्रयताखी गम्भीराभर निता शुभ्रवस्त्रो लक्ष्मीदिवेर्गजन्द्रै स्नापिता स्मकुम्भै नित्यं सा पद्महस्ता मम गृहे गृहेसमाङ ଲ୍ୟଯୁକ୍ତାଂ ସର୍ମାଲ୍ୟ ମାଲ୍ୟେ ଶିବେ ସର୍ବାସାଧି କେ ଶରଣ୍ୟେମ୍ବକେ ଗୌରୀ ନାରାୟଣୀ ନମସ୍ଗତନା ପରିଣପରାୟଣୀ ସର୍ବ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ କହିଲେ ଜୟନ୍ତ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବ ଧାତ୍ରୀ ସୁହାସୁଧା ନମସ୍ତୁ ତେ ଆଦ୍ୟ ସତ୍ୟ ଯୁଗର କଥା ମହିସୁର ନାମରେ ଏକ ଅସୁର ଥିଲା ଯିଏକି ଦେବତାଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ଗୋ ବ୍ରାହ୍ମଣ ସମସ୍ତଙ୍କୁ ସେ ପୀଡ଼ା ଦେଉଥିଲା ସମସ୍ତଙ୍କୁ ସେ କଷ୍ଟ ଦେଉଥିଲା ସେହି କଷ୍ଟରୁ ଉଦ୍ଧାର କରିବା ପାଇଁ ସମସ୍ତେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସେହି ଦେବତାମାନଙ୍କର କ୍ରୋଧରୁ ଅଗ୍ନିରୁ ଜାତ ହେଲେ ମା' ଦୁର୍ଗା ସେ ଦୁର୍ଗା ଯେତେବେଳେ ମହିଷାଶୁର ସାଥିରେ ଯୁଦ୍ଧ କଲେ ସେହି ଯୁଦ୍ଧ ସମୟରେ ଅନେକ ଅସୁର ଜନ୍ମଲାଭ କଲେ ସେଥିରେ ଚଣ୍ଡ ମୁଣ୍ଡ ଠାରୁ ଆରମ୍ଭ କରି ରକ୍ତ ବୀର୍ଯ୍ୟ ପର୍ଯ୍ୟନ୍ତ ଅନେକ ଅସୁର ଜନ୍ମଲାଭ କଲି ଯେତେ ମାରୁଥାନ୍ତି ସେତେ ଅସୁରଙ୍କର ଜନ୍ମଲାଭ ହେଉଥାଏ ସେ ରକ୍ତ ପଡ଼ିବା ପରେ ରକ୍ତବୀର୍ଯ୍ୟ ଅସୁର ହୋଇଥିବାରୁ ତାଙ୍କ ରକ୍ତରୁ ଅନେକ ଅସୁର ଜାତ ହେଉଥାନ୍ତି ତା'ପରେ ମା' ଦୁର୍ଗା ସିଏ ଦେଖିଲେ ଏହା ଦ୍ଵାରା ମରିବ ନାହିଁ ରକ୍ତ ତଳେ ପଡ଼ିବା ପୂର୍ବରୁ ତାକୁ ଭକ୍ଷଣ କରିଦେବାର ଅଛି ତେଣୁକରି ମା' କ'ଣ କଲେ ନା କାଳୀ ରୂପ ଧାରଣ କଲେ କାଳୀ ରୂପ ଧାରଣ କରି ସମସ୍ତ ରକ୍ତ ବୀର୍ଯ୍ୟ ଯାହା ରକ୍ତ ପଡ଼ିଲା ସବୁ ଶୋଷଣ କରିଦେଲେ ଏବଂ ସମସ୍ତ ଅସୁରକୁ ନିଧନ କଲେ ତା'ପରେ ମହିଷାସୁରକୁ ମାରିଲେ ଏବଂ ଇଏ ଜଗତକୁ ସେ ଉଦ୍ଧାର କଲେ ଇଏ ହେଲା ସତ୍ୟଯୁଗର କଥା ତା'ପରେ ତ୍ରେତୟା ଯୁଗର କଥା ତ୍ରେତୟା ଯୁଗର କଥା ଯେତେବେଳେ ଦଶରଥ ସତ୍ୟ ପାଳନ କରି କହିଥିଲେ ଯେ ମୁଁ ଭରତଙ୍କୁ ରାଜ୍ୟ ଦେବୀ ଏବଂ ରାମ ଚଉଦ ବର୍ଷ ବନବାସ ଯିବ ତାଙ୍କରି କଥା ଅନୁସାରେ ରାମ ଚଉଦ ବର୍ଷ ରାମ ଭଗବାନ ଚଉଦ ବର୍ଷ ବନବାସକୁ ଆସିଲେ ଚଉଦ ବର୍ଷ ବନବାସ ଆସିଲା ପରେ ଭରତ ଖବର ପାଇ ରାମଚନ୍ଦ୍ରକୁ ଫେରାଇ ନେବା ପାଇଁ କି ଅଯୋଧ୍ୟାକୁ ଆସି ରାମଚନ୍ଦ୍ରକୁ ବହୁତ ଅନୁରୋଧ ବିନୟ କଲେ ତାଙ୍କୁ ଫେରାଇ ନେବା ଉଦ୍ଦେଶ୍ୟରେ ଅନେକ ତାଙ୍କ ସାଥିରେ ଯୁକ୍ତିତର୍କ ମଧ୍ୟ କଲେ তাৰপৰা সেই যুক্ত যৰ্গ কৰা ভগৱান ৰাম কয় ভৰতৰে মোৰ তোপে এইবোৰ সন্তুষ্ট হৈছি তুটিকে এইবোৰ শুণু তুটিকে মোৰ কথাটিকে শুণু আৰে বাপাংৰ পিতৃ সত্য ৰক্ষা কৰিব আমাৰ কৰ্তব্য আমাৰ ইয়ে ৰঘুকূল এই ৰঘুকূলৰ বহুত মৰ্যাদা সম্পন্ন এই ৰঘুকূল এই ৰঘুকূলৰ মৰ্যাদা অঁ এটি ৰঘু জন্ম হৈছিল এটি দিলীপ জন্ম হৈছিল এটি অজ জন্ম হৈ এতি কে ৰাজা সময়ে জন্ম হৈ সবু এই দেশৰ ৰক্ষা কৰি যাই ইৰ মৰ্যাদা ৰখি যায় আম পি আমাৰ ସତ୍ୟ କରିଛନ୍ତି ଆମେ ଯଦି ସତ୍ୟ ନ ରଖିବା ସତ୍ୟମଗ୍ନ ହେବା ତାହେଲେ ଆମକୁ ଦେଶବାସୀ ରାଜ୍ୟବାସୀ ସମସ୍ତେ ଆମକୁ ନିନ୍ଦା କରିବେ ତେଣୁ ସତ୍ୟ ରକ୍ଷା କରିବା ନିହାତି ଆମର ଜରୁରୀ ମୁଁ ସେଥିପାଇଁ ପଳେଇ ଆସିଲି ଆହୁରି ଶୁଣୁରେ ଭରତ ଏଇ କଥା ମୋତେ ଯେତେବେଳେ କୌଶଲ୍ୟା କହିଲେ ମୁଁ ତାଙ୍କୁ ଏଇ କଥା କହିଥିଲି ମୁଁ ଏଇ କଥା ତାଙ୍କୁ ବୁଝେଇଦେଲି କହିଲେ ସୋନୁ ଜନନୀ ଶୋଇ ସୁତୁ ବଡ଼ ଭାଗି ଜୋପିତ ବଚନୁ ରାଗି তনয়াতু পিতু তোষ নিহাৰা দুৰ্লভ জনী এ চক সংসাৰ কয়ে ভাৰতৰে আজি সেই ৰামচন্দ্ৰ আজি ৰাৱণক মাৰি তাক বধ কৰি বধ কলা আজি লংকা ফেৰি যাব যেতিয়া বাহন্ত লক্ষ্মণ কয়ে ভাই আমি লংকাৰে কিছুদিন ৰংকা স্বৰ্ণ ৰাজ্য স্বৰ্ণ নিৰ্মিত লংকা কিছুদিন ৰতিবলৈ লংকা ৰাম কয়ে ভাই লক্ষ্মণ অতি স্বৰ্ণময়ী লংকা নমে লক্ষ্মণ ৰোচতে জননী জন্মভূমিশ্ব স্বৰ্গাদপি কৰি গোটেই সময় আগ ৰি নাহি কাইনা মোৰ ভাৰতকো কথা দে যদি সি গোটেই দিন বিলম্বৰ্শৰু ত'লে সেই নিশ্চিত ভাৱে তাৰ প্ৰাণ বিসৰ্জন কৰিব তেু মোৰ আজি যেমিহে যিব পাৰিব কিন্তু এতে শীঘ্ৰতো যাই হ'ব নি ডাকিলে হনুমানক ক'লে হনুমান তুমি গোটেই কাম কৰ যাই মোৰ ভাইকি টিকে তুমি আগৰ সূচনা দিয়া কাইনা পৱনত ন পবন সানুকানা তুমে শীঘ্র যাই ভরত খবর দিয়ে দিও যদি গোটিয়ে দিন বিলম্ব হয়ে যায় মো ভরত কণ না কোণ করে বসব তেমন আজ হনুমান আজ পবন বেগম চালগলে এবং ভরতু সেটি কে আজ ভগবান আসুক আজ রামচন্দ্র প্রভু আজ আসুক তুমি সেইপ্রেম প্রস্তুত হয়ে যাও তা স্বাগত তাপরে ভরত কোণ কলে রাজ্যবাসীকে ডাকলে সমস্ত এই দীপ প্রজলন করি যেগুলো আমার হিন্দু ହିନ୍ଦୁ ଧର୍ମର ଯେଉଁ ସନାତନ ଧର୍ମର ଯେଉଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଯେଉଁ ଦୀପର ଆବଶ୍ୟକତା ରହିଛି ବିବାହରେ ମଧ୍ୟ ଶୁଭ ଦୀପର ଆବଶ୍ୟକତା ରହିଛି ଦୀପ ପ୍ରଜ୍ବଳନର ଆବଶ୍ୟକତା ରହିଛି ଯଜ୍ଞ କାର୍ଯ୍ୟରେ ମଧ୍ୟ ଦୀପ ପ୍ରଜ୍ବଳନର ଆବଶ୍ୟକତା ରହିଛି ଶ୍ରାଦ୍ଧରେ ମଧ୍ୟ ଆମର ପିତୃପୁରୁଷମାନଙ୍କୁ ପୂର୍ବପୁରୁଷମାନଙ୍କୁ ଯେତେବେଳେ ଦିଆଯାଏ ଶ୍ରାଦ୍ଧ ସେତେବେଳେ ମଧ୍ୟ ଏହି ଦ୍ୱୀପର ଇଏ ରହିଛି ଇଏ ହେଉଛି ଏକ ଶୁଭ ସୂଚକ ଦୀପ ଜ୍ୱଳନ ତେଣୁକରି ଆଜି କହିଲେ ରାଜ୍ୟବାସୀ ଆଜି କେମିତି ଭଗବାନଙ୍କୁ ଆଜି